ଗତ 7 ତାରିଖ ନାଇଟ୍ରେ ବିଳମ୍ବିତ ରାତିରେ ଗୋଟିଏ କେସ୍ ରିପୋର୍ଟ ହେଲା। ଜଣେ ଝିଅଙ୍କ ବିରୁଦ୍ଧରେ ଗଣ ଗ୍ୟାଙ୍ଗ ରେପ୍ର ଅଭିଯୋଗ ହେଲା। ତୁରନ୍ତ ସେ କେସ୍ ରୁଜୁ ହେଲା। କେସ୍ର ଅଭିଯୁକ୍ତମାନଙ୍କ ଆଇଡେଣ୍ଟିଫାଏଡ଼୍ ନଥିଲେ, କିନ୍ତୁ ଆଇଏସି କାଳିଆପାଣିଙ୍କ ନେତୃତ୍ୱରେ ଟିମ୍ ଗଠନ କରିକି ଇମିଡ଼ିଏଟ୍ଲି କେସ୍ ଇନ୍ଭେଷ୍ଟିଗେସନ୍ ଆରମ୍ଭ ହେଲା। ସେଦିନ ରାତ୍ରିରେ ହିଁ କେସ୍ର 4 ଜଣ ଅଭିଯୁକ୍ତଙ୍କୁ ଆଇଡେଣ୍ଟିଫାଇ କରାଗଲା ଆଉ ତାଙ୍କୁ ଡିଟେନ୍ କରାଗଲା। ତାକୁ କାଲି କୋର୍ଟ ଚାଲାଣ କରାହେଇଛି। ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଯାଇକି ସାଇଣ୍ଟିଫିକ୍ କ୍ଲୁଜ୍ ପାଇଁ ବି ସର୍ଚ୍ଚ କରିଛନ୍ତି। କେସ୍ର ଅନ୍ୟ ଇନ୍ଭେଷ୍ଟିଗେସନ୍ ପ୍ରୋଗ୍ରେସ୍ରେ ଅଛି।